ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ କଳିଯୁଗ ସରିନି, ଧର୍ମ ସଂସ୍ଥାପନା ହେବନି, ଆଉ ସବୁ ଯେମିତି ଦିନେ ଏ ଦୁନିଆ ରହିବ ଆମେ ସୁଖ କରିବୁ। କୁମ୍ଭୀର ନେଇକି ଆସି ମଝି ନଈରେ କଲାଣି, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବେଗୁଲ ବାଜି ସାରିଲାଣି, ଏବଂ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। କାହିଁକି? ଆଉ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସମରସଜ୍ଜା ସରିଛି। କହିଲେ ଓଳିଏ ଯୁଦ୍ଧଟି ହେବ, ଆଦେଶ ଦେବେଟି ମାଧବ। ଯେଉଁ କଳ୍କି ଜନ୍ମ ହୋଇଥିବେ, ଯେଉଁ ପ୍ରଭୁ ଜନ୍ମ ହୋଇଥିବେ, ସେ ଆଦେଶ ଦେଲେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଏଭଳି ସାଧାରଣ ଯୁଦ୍ଧ ହେବନି, ସାଧାରଣ ଗୁଳି ଗୋଳା ବମ୍ ବନ୍ଧୁକର ଯୁଦ୍ଧ ହେବନି, ତୃତୀୟ ବିଶ୍ୱଯୁଦ୍ଧ ପରମାଣୁର ଯୁଦ୍ଧ ହେବ। କାହିଁକି ନା ପଡ଼ୋଶୀ ଦେଶ ବିଶ୍ୱର ବିଭିନ୍ନ ରାଷ୍ଟ୍ର ପରମାଣୁର ଧମକ ଦେଇ ଚାଲିଛନ୍ତି, ତେଣୁକରି ଏହି ପରମାଣୁର ଯୁଦ୍ଧକୁ ସମ୍ମୁଖୀନ ହେବା ପାଇଁ ଏଇ ବର୍ଗର ଆଜିର ଦିନରେ ଏଇ ଯେଉଁ ବିଂଶ ଶତାବ୍ଦୀ ଚାଲିଛି, ଯେଉଁ 2020 ମସିହା ଚାଲିଛି, ସେ 2020 ମସିହାରେ ଏ ଯୁଦ୍ଧ ଅତି ଅଳ୍ପ ସମୟ ଅଛି ଆଗକୁ ହେବାକୁ ଯାଉଛି। ଧର୍ମ ସଂସ୍ଥାପନ ହେବ, ମହାଯୁଦ୍ଧ ହେବ, ଏବଂ ସାଧାରଣ ଯୁଦ୍ଧ ହେବନି। ଏଇ ଭାରତର ସଙ୍ଗେ ପାକିସ୍ତାନଟି ଯେ ଲଢ଼ିବ ରଙ୍ଗେ, ଘୋର ସମର କରିବ ବେଗେ ସୁଜନେ, ପୁଣି ଯେ ଚୀନି ସୈନ୍ୟ ତୁର୍କୀରାନ ସର୍ବେ ମିଳିଣ, ଯେ ସର୍ବେ ଭାରତେ କରିବେ ରଣ ସୁଜନେ। ତେଣୁକରି ଭାରତ ସଙ୍ଗରେ ପାକିସ୍ତାନ ପ୍ରଥମେ ଛାୟାଯୁଦ୍ଧ କରିବ, ଆଜି ଚାଲିଛି ବର୍ଡ଼ରରେ, ପ୍ରତ୍ୟେକ ଦିନ ଛାୟାଯୁଦ୍ଧ ଚାଲିଛି, ଏବଂ ତାପରେ କ'ଣ କରିବ ନା ଶକ୍ତି ପୁଞ୍ଜିଭୂତ କରିବ। 13 ଯେଉଁ କଣ୍ଟ୍ରି ଅଛନ୍ତି, ଯେଉଁ ମୁସଲମାନ କଣ୍ଟ୍ରି, ସେମାନଙ୍କୁ ଏକତ୍ରୀକରଣ କରିବ ପାକିସ୍ତାନ, ଏବଂ କରିକି କ'ଣ କରିବ ନା ଘୋର ସମର କରିବ, ବେଗେ ମହାସମର ଆରମ୍ଭ କରିବ। ଏବଂ ଯେତେବେଳେ ପାକିସ୍ତାନ ଯୁଦ୍ଧ ଆରମ୍ଭ କରିବ, ସେତେବେଳେ ଚାଇନା ମଧ୍ୟ ଭାରତ ସାଙ୍ଗରେ ଯୁଦ୍ଧ ଆରମ୍ଭ କରିଦେବ। ତା ପଟରୁ ଦୁଇ ପଟରୁ ଯୁଦ୍ଧ ଚାଲିଥିବ, ସେତେବେଳେ କ'ଣ ହେବ ନା ପଡ଼ିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। କହିଲେ କ'ଣ ହେବ ନା ଗୁପ୍ତ ଖଜା ମାଳିକାରେ ମହାପୁରୁଷ ଲେଖିଲେ, କହିଲେ ପଡ଼ିବ ଚହଳ ସାରା ଦେଶ ମୂଲକରେ, ବିଶ୍ୱ ବ୍ରହ୍ମାଣ୍ଡରେ ଚହଳ ପଡ଼ିବ। ଲୋକମାନେ ଆଜି ଭଗବାନଙ୍କୁ ବୁଝୁନାହାନ୍ତି, ମାଳିକାକୁ ନିନ୍ଦା କରୁଛନ୍ତି, ଏବଂ ପ୍ରଭୁଙ୍କ କଥା କହିଲେ ନାଚ ଗୀତ ଥିଏଟର କଥା ତାଙ୍କ ମନରେ ପଡ଼ୁଛି, ଗୀତା ଭାଗବତ ଅଷ୍ଟାଦଶ ପୁରାଣକୁ ପଢ଼ୁନାହାନ୍ତି। ଜୀବହତ୍ୟା କରିଚାଲିଛନ୍ତି, ମହାପାପ କରିଚାଲିଛନ୍ତି, ଯେତେବେଳେ କାଳ କବଳିତ କରିବ ସେତେବେଳେ ମନୁଷ୍ୟକୁ ରକ୍ଷା କରିବାକୁ କେହି ନଥିବ। କାହିଁକି ନା ଧର୍ମ ଏକାସିନା ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ, ତେଣୁ ଅଢ଼େଇ ଦିନିଆ କାମରେ ଅଢ଼େଇ ଦିନ ଏ ମନୁଷ୍ୟର ଜୀବନ ରହିବ। ଉଦ୍ଧାର ପାଇବା ପାଇଁ ଭଗବାନଙ୍କ ନାମକୁ ଏପର୍ଯ୍ୟନ୍ତ ମନୁଷ୍ୟ ସମାଜରେ କିଛି ପରିବର୍ତ୍ତନ ଆସିପାରିଲା ନାହିଁ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଏଇ ପଢ଼ିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। ବିଦେଶରେ ଯେଉଁ ଜନ ସ୍ତ୍ରୀ ପିଲା ମିଳେ, ଧାଇଁବେ ଗ୍ରାମକୁ, ସେ ଜୀବନ ବିକଳେ ଦୌଡ଼ିବେ ଆଜ୍ଞା, ସବୁଆଡ଼େ ଯୁଦ୍ଧ ଚାଲିବ ବିଶ୍ୱ ବ୍ରହ୍ମାଣ୍ଡ। ଆଉ ସେତେବେଳେ କ'ଣ ହେବ, ଦିଲ୍ଲୀ ସହରଟି ଜାଣ ଧ୍ୱଂସ ସ୍ତୂପ ହେବ, ପ୍ରଥମ ରକେଟ ମାଡ଼ ସେହିଠାରେ ହେବ। ଓଡ଼ିଶାର, ଭାରତର, ଆମର ଭାରତ ଦେଶର ରାଜଧାନୀ ଦିଲ୍ଲୀ, ସର୍ବ ଆଧୁନିକ ପରିବେଶ ଏବଂ ସବୁଠୁ ଡେଭଲପ୍ ଏରିଆ ଭାରତବର୍ଷ ଭିତରେ, ପ୍ରଥମ ରକେଟ୍ ମାଡ଼। ସରକାର ଯେତେ ଆଣ୍ଟି ମିସାଇଲ୍, ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ରଖିଲେ ମଧ୍ୟ ପ୍ରଥମେ ରକେଟ୍ ମାଡ଼ ଦିଲ୍ଲୀ ଉପରେ ହେବ। ମହାପୁରୁଷ ଲେଖିଛନ୍ତି, କହିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଭାଗେ, ବିକଶିତ ଯଦି ପଦ୍ମ ପର୍ବତନାଂ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତତା ଜାତି ବର୍ଣ୍ଣୀ, କେ ନଟଳନ୍ତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ୍। ତେଣୁକରି ମୋର ବାକ୍ୟ କେବେ ବି ଟଳିବ ନାହିଁ, ମାଳିକାର କଥା ପଥରରେ ଗାର। ତେଣୁକରି ଆଜି ମନୁଷ୍ୟ ଯେଉଁ ଆଧୁନିକତାର ଦୁଆହି ଦେଇ ଭାବୁଛି ଯେ ବିଜ୍ଞାନ ବଞ୍ଚେଇଦେବ, କେହି ବଞ୍ଚେଇ ପାରିବନି, ବିଜ୍ଞାନ ହିଁ ବିନାଶର କାରଣ ହେବ। ଏବଂ ମହାଯୁଦ୍ଧର ପ୍ରଥମ ମିସାଇଲ୍ ଆଟାକ୍ କେଉଁଠି ହେବ ନା ଦିଲ୍ଲୀ ସହର ଧ୍ୱଂସ ସ୍ତୂପ ହୋଇଯିବ, କିଛି ରହିବନି, ପଦା ହୋଇଯିବ, ଲୋକବାକ ଶୂନ୍ୟ ହୋଇଯିବ। ଆଉ ସେତେବେଳେ ଏ ମାଳିକାକୁ ଯେଉଁମାନେ ନିନ୍ଦା କରୁଛନ୍ତି, ଏ ମାଳିକା ବାବଦରେ ଯେଉଁମାନେ ପ୍ରଶ୍ନବାଚୀ କରୁଛନ୍ତି, ଏ ମାଳିକାକୁ କଥାକୁ ନେଇକି ଯେଉଁମାନେ ଥଟା ପରିହାସ କରୁଛନ୍ତି, ମାଳିକାକୁ ନେଇକି ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ଗୋଟି ଗୋଟି ହିସାବ କଳ୍କି ଅବତାର ପ୍ରଭୁ କରିବେ। ଆଜି ତ ସମୟ ହୋଇଯାଇଛି। ଜୟ ଜଗନ୍ନାଥ।